ରାଷ୍ଟ୍ରପତି ଭବନରେ ପଶିଲା କରୁଣା। ଆଇସୋଲେସନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସେ ନିଜକୁ ଏବେ ଆଇସୋଲେସନରେ ରଖିଛନ୍ତି। କାମ ଦେଲାନି ସ୍ପୁଟନିକ୍ ଭି। ରାଷ୍ଟ୍ରପତି ପୁତିନଙ୍କ ଜଣେ ପରିଚିତ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କାରଣ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ପୁତିନ ନିଜକୁ ସେଲ୍ଫ ଆଇସୋଲେସନରେ ରଖିଛନ୍ତି। ସୋମବାର ଦିନ ଭ୍ଲାଦିମିର ପୁତିନ କହିଛନ୍ତି ଦେଶରେ କରୋନାର ସଙ୍କଟ ଅଧିକ ରହିଥିବାରୁ ବା ଲୋକ ଅଧିକ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରେ ସେହି ଲୋକମାନେ ଅଛନ୍ତି ଯେଉଁମାନଙ୍କ ସହ ନିକଟରେ ମୁଁ ସ୍ପର୍ଶରେ ଆସିଛି, ଆଉ ଏଭଳି ପରିସ୍ଥିତିରେ ସୁରକ୍ଷା ଦୃଷ୍ଟିରୁ ସେଲ୍ଫ ଆଇସୋଲେସନ କରିବା ଆବଶ୍ୟକ। ଯାହାକି ନିକଟରେ ପୁତିନଙ୍କ ପରିଚିତମାନଙ୍କ ମଧ୍ୟରେ ଅନେକ କରୋନା ଭାଇରସ୍ ମାମଲା ଚିହ୍ନଟ ହେବା ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିଜକୁ ଆଇସୋଲେସନ କରିବାକୁ ଯୋଜନା କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖାଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଜିକିସ୍ତାନର ରାଷ୍ଟ୍ରପତି ଇମୋମାଲି ରହମାନଙ୍କ ସହ ଫୋନରେ କଥା ହୋଇଥିଲେ। ଭ୍ଲାଦିମିର ପୁତିନ କହିଥିଲେ କି ତାଙ୍କ ଟିମ୍ରେ ଜଣେ କରୋନା ସଂକ୍ରମିତ ହେବା ମାମଲା ସାମ୍ନାକୁ ଆସିବା ପରେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆଇସୋଲେସନରେ ଯିବା ଉଚିତ।